Hello guys, good morning. Welcome back to my new blog. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଦେଖୁଥିବେ ମୁଁ ଟିକେ ବାହାରେ ଆଜି ଯାଇଥିଲି। ବର୍ଷା ହେଉଛି ନା, ବର୍ଷା ହେଲେ ଟିକେ ବାହାରେ ଗଛପତ୍ର ଥିଲେ କ୍ଲାଇମେଟ୍ଟା ବହୁତ ବଢ଼ିଆ ଲାଗେ। ଆଉ ଏସବୁ ମୋତେ ଟିକେ ଗଛ ବହୁତ ସୌକିନ, ତ ମୁଁ ଗଛ ସବୁ ଲଗେଇଥିଲି। ଏଠି ଗୋଟେ ଦେଖୁଛନ୍ତି ବାଇଗଣ ଗଛ ଲଗେଇଥିଲି। ବାଇଗଣ ଗଛରେ ଗୋଟେ ବାଇଗଣ ହେଇଛି, ବହୁତ କ୍ୟୁଟ୍ଟା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ସାରା ଫୁଲ ବି ହେଇଛି। ଏଇଟା ଫାଷ୍ଟ ନେଇ ଆର ହେଇସାରିଲାଣି, 2-4 ଥର ବାଇଗଣ ହେଇସାରିଲାଣି। ଏଇଟା ଦେଖୁଥିବେ ଆମର ଓଡ଼ିଆରେ କହନ୍ତି ଭୃସଙ୍ଗା ପତ୍ର ବୋଲି କୁହନ୍ତି, ମିର୍ଚା ପତ୍ର। ଏଇଟା ସବୁ ଗେଣ୍ଡୁ ଫୁଲର ଚାରା ଦେଇଥିଲି। ବର୍ଷା ଦିନ ଗେଣ୍ଡୁ ଫୁଲ ଚାରା ଦେଲେ ହେଇଯିବ, ମାର୍ଗଶିର ମାସ ବେଳକୁ ସେମାନେ ହେଇଯାଇଥିବ, ସେଥିପାଇଁ ଟିକେ ଚାରା ଦେଇଥିଲି। ଏମିତି ବହୁତ ସାରାଟା ଗଛ ଲଗେଇଛି। ଦେଖୁଥିବେ ଗଛର ବହୁତ ସୌକିନ ଥିଲା ନା, ସୌକିନ ତ, ସେଥିପାଇଁ ମୁଁ ଯାହା ଯେଉଁଠି ପାଏ ଗଛ ଟିକେ ଟିକେ ଲଗେଇଦିଏ। ହେଲେ ଏ ତ କ'ଣ କରିବା, ଛୋଟ ପିଲାମାନଙ୍କ ସହିତ ଟାଇମ୍ ହେଲେ ତ ଯାହା ଯେତିକି ଟାଇମ୍ ଯେତେବେଳେ ମିଳେ ଟିକେ ଟିକେ କରିଦିଏ କାମ। ଆଉ କ'ଣ, ଚାଲନ୍ତୁ ଏବେ ରନ୍ଧାରନ୍ଧି ଷ୍ଟାର୍ଟ କରିବା। ସକାଳର ତ ଟିଫିନ୍ ସବୁ କିଛି ସରିଗଲା। ଆଜି ୟାକୁ ଦେଖୁଥିବେ ବସିକି ପଢ଼ାପଢ଼ି ଚାଲିଛି, ଜବରଦସ୍ତି ବସିଛି ସେ, ଫିର୍ ବି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଉଛି। ପିଲାମାନେ ଘରେ ରହିଲେ ଆଉ ପାଠ ପଢ଼ିବେ ନା କ'ଣ? ଘରେ ରହିଲେ ପାଠ ପଢ଼ିବେନି। ଆଜି ବର୍ଷା ବହୁତ ଥିଲା ସକାଳେ, ସେଥିପାଇଁ ବୋଲି ଛୁଟି କରିଦେଇଥିଲେ, ତ ବସେଇ ଦେଇଥିଲି ତାକୁ। ଆଉ ୟାକୁ ଦେଖୁଛନ୍ତି, ୟାକୁ କୋଉ ପ୍ରକାର ସେ ମୁଣ୍ଡଟା ଉଠେଇଥିଲା, ମୋତେ ଦେଖିଦେଲା, ଆଉଥରେ ତଳକୁ କରିଦେଲା ମୁଣ୍ଡଟା। କ୍ୟୁଟୁ ଏବେ ଦେଖୁଥିବ ୱାସିଂ ମେସିନ୍ରେ ମୋର ଲୁଗାପଟା ବି ହେଇଗଲାଣି। ବର୍ଷା ବହୁତ ହେଉଛି, ସେଥିପାଇଁ ବୋଲି ଘରେ ହିଁ ଶୁଖାଯିବ, ବାହାରେ ତ ହେବନି। ଆଉ ସଫା କରିବାକୁ ବାଧ୍ୟବାଧକତା, ଘରେ ଯାହାର ଛୋଟ ଛୁଆ ଥିବ ନା, ଲୁଗାପଟା ବହୁତ ହେଇଯାଏ, ସଫା କରିବାକୁ ବାଧ୍ୟ। ଆଉ ଏଇଟା ମୋର ହେଇଗଲାଣି। ଝିଅ ଶୋଇଥିଲେ ରୋଷେଇ କରିବାକୁ ମୁଁ ବାଧ୍ୟ ହେଉଛି। ଭିଡ଼ିଓ କରିବି କରିବାକୁ ମାନେ ଟାଇମ୍ ପାଉନି। ଘଣ୍ଟାଟେ ଭିତରେ, ସେ ଘଣ୍ଟାଟେ ଯାହା ଶୋଇବ ଛୋଟ ଝିଅ ମୋର, ତ ସେଥି ଭିତରେ ମୋତେ ରୋଷେଇ ସାରିବାର ଅଛି। ଟମାଟୋ ଭଜା ହେଇଯାଇଥିଲା, ଭାତ ହେଇଯାଇଥିଲା। ଇଆଡ଼େ ଦେଖୁଥିବେ ଏତେ ସାରା ମରିଚ, ଲେମ୍ବୁ କ'ଣ ପାଇଁ ବୁଲୁଥିବେ, ଲେମ୍ବୁ ମରିଚରେ ଆମ ରେସିପି ହେବ। ମାନେ ଯେଉଁମାନେ ରାଗ ଖାଉଛନ୍ତି ତ ଏଇଟା ବହୁତ ବଢ଼ିଆ, ଯେଉଁମାନେ ରାଗ ଖାଉନଥିବେ ତାଙ୍କ ପାଇଁ ନାହିଁ ଏଇଟା। ଲେମ୍ବୁ ମରିଚ ଗୋଟେ କରିବେ। ଆଉ ଏଇଟା ଦେଖୁଥିବେ କର୍ଡ଼ି ଦେଖେଇଲି, ଏଇଟା ହେଲା କର୍ଡ଼ି। ଆମର ବାଟେ ତ କର୍ଡ଼ି ବୋଲି କହୁଛୁ, ତୁମର ବାଟେ କ'ଣ କହୁଛନ୍ତି, ତୁମର ବାଟେ କ'ଣ କହୁଛନ୍ତି କହିବ। ଆଉ ଏଇଟା ଦେଖୁଥିବେ, ଏଇଟା ହେଲା ଭେଜିଟେବୁଲ୍ ପଲାଉ ଆମର ଡୋଜର ପାଇଁ। ମୁଁ ଭାତ ଗାଳିଆରେ ଏଇ ଟାଇପ୍ର ଏମିତି କ୍ଲିପ୍ ୟୁଜ୍ କରେ, ସାଙ୍ଗମାନେ ଦେଖୁଛନ୍ତି ନା, ଏଇ ଟାଇପ୍ର ଏମିତି କ୍ଲିପ୍ ୟୁଜ୍ କରେ, ମାନେ ବଢ଼ିଆ ଲଗାଇଦେଲ ରଖିଦେଲ, ତା ସେ ଭାତ ଗାଳୁଥିବ, ପାଣି ପଳେଇବ, ଆଉ ଟେନସନ୍ ଫ୍ରି। ଏଇଟା ଦେଖୁଥିବେ ଆମର ଛୋଟ ସା ରୋଷେଇ ଘର, ଭଡ଼ା ଘରେ ରହୁଛୁ ଗାଇସ୍। ତ ମୋ ରୋଷେଇ ଘର ବହୁତ ଛୋଟ, ଜଣେ ହିଁ ସେ ଭିତରେ ରହିହେବ, 2 ଜଣ ହେବାଟା ରହିବି ହେବନି। ଆଉ ସେମିତି କଷ୍ଟମଷ୍ଟେ କାମ ଚଳୁଛି। ଆଉ ଦେଖୁଥିବେ ଅନ୍ଧାର ଘର କ'ଣ ଦେଖେଇଲି ବୋଲି ଭାବୁଥିବେ, ପୁରା ଅନ୍ଧାର କରିକିନା ମୋ ଛୋଟ ରାଣୀମା ଶୋଇଛନ୍ତି। କାହିଁକିନା ଗାଧେଇକିନା ସେ ଯେଉଁ ଶୋଇବ ଘଣ୍ଟାଟେ, ସେଥି ଭିତରେ ମୋର ସବୁକିଛି କାମ ସାରିବାର ଅଛି। ଦେଖୁଛନ୍ତି ତ କେମିତି ଘରର ଅବସ୍ଥା ପକାଇଛି। ଯାହା ଯେମିତି ପକାଇଲି ମୁଁ ଉଠେଇବିନି, ଟିକେ ବି ଆୱାଜ କଲି ମାନେ ସେ ଉଠିକି ବସିଯିବ। ଛୋଟ ଛୁଆ ଘରେ ଥିଲେ ଏମିତି ନା, ଶୋଇଲେ ତୁମେ କିଛି କରିପାରିବ ନା, ଚେତା ଥିଲେ କିଛି କରିପାରିବ। ଚେତା ଥିଲେ ମାନେ କିଛି କରିଦେବନି, ଶୋଇଛି ମାନେ ସାଉଣ୍ଡଲେସ୍ କାମ କରିବାକୁ ପଡ଼ିବ, ସେ ଅନ୍ଧାରରେ ଶୋଇବ। ଏମିତି ହେଇକିନା ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ୁଛି, ଧୀରେ ଧୀରେ ସବୁ ସାଉଣ୍ଡ ନ କରିକିନା କରିବାକୁ ପଡ଼ୁଛି। ଲୁଗାପଟା ଟିକେ ହେଇଯାଇଛି, ଲୁଗାପଟା ଟିକେ ଘରେ ହେଲେ ପକାଇକିନା ଫ୍ୟାନ୍ ଲଗାଇଦେଲେ ଶୁଖିଯିବ, ନାଇଁ ତ ଶୁଖିବନି, ବର୍ଷା ଯେଉଁ ପ୍ରକାର ହେଉଛି। ଆଉ ବର୍ଷା ପାଇଁ ବୋଲିକିନା ବହୁତ ସାରା ଲୁଗାପଟା ବାହାରିଯାଏ, କିଏ ବାହାରକୁ ଯିବ ଭିଜିଗଲା, ଛୋଟ ଛୁଆ ଅଛି ଶୁଶୁ ହେରିକା ହେଇଗଲା। ମୋ ଝିଅର ତ ଡେଲି 2ଟା ବେଡ଼ସିଟ୍ ବାହାରିବାଟା ପକ୍କା ହେଲା, 2ରୁ 3ଟା ବେଡ଼ସିଟ୍ ବାହାରିବାଟା ପକ୍କା। କାହିଁକିନା ସେ ସକାଳେ ଶୋଇବ, ଲୁଗାପଟା ଯାକ ସବୁ ଶୁଖେଇ ଦେଲି ଭାଇ। ବେଡ଼ସିଟ୍ ମୋର 2ଟା କମ୍ପଲସରି ଦିନକୁ ବାହାରିବ। ଏବେ ସକାଳ ବେଳେ ଶୋଇଛି, ସିଏ ଶୁଶୁ କଲା, ଗୋଟେ ଥର ବାହାରିବ, ରାତିରେ ଶୋଇଲା ଗୋଟେ ବାହାରିବ, ପ୍ଲସ୍ ତାରେ ଘୋଡ଼େଇକିନା ଶୋଇଛି, ସେଇଟା ଗୋଟେ ବେଡ଼ସିଟ୍ ବାହାରିବ। ଏମିତି ମାନେ ଦିନକୁ 2ଟା 3ଟା 4ଟା ବେଡ଼ସିଟ୍ ପକ୍କା ବାହାରିବାଟା। ଛୋଟ ଅଛି ନା, ଯେତେ ଡାଇପର୍ ପିନ୍ଧିଲେ କି ଯାହା କଲେ ବି କାମ ଦେଇନି। କାରଣ ମୋ ଝିଅ ମାନେ ବହୁତ ପାଣି ପିଅନ୍ତି, ମାନେ ସେ ରାତି ଭିତରେ 2ରୁ 3 ଲିଟର ପାଣି ପିଇବ, କେଉଁ ଡାଇପର୍ କାମ କରିବ ଗାଇସ୍ କୁହନ୍ତୁ ତ। ମାନେ 2 ଥର 3 ଥର ରାତିରେ ମୋତେ ଡାଇପର୍ ଚେଞ୍ଜ କରିବ, ଦିନକୁ ତାର 2ରୁ 3ଟା ଡାଇପର୍ ବି ହେଇଯାଉଛି ରାତି ଭିତରେ, ଫିର୍ ବି କାମ ଦେଉନି। ଆଉ ସେମିତି କରିବାକୁ ପଡ଼ୁଛି। ଆଉ ଏଇଟା ଲୁଗାପଟା ଶୁଖେଇ ସାରିଲେ ଯିବା ରୋଷେଇ ହେରିକା କରିବା ସାଙ୍ଗମାନେ। ଆଉ କ'ଣ କରିବା, ଆପଣମାନେ ଭାବୁଥିବେ ଏଇ ଯାକ କ'ଣ ମୁଁ ଦେଖାଉଛି। ଆମେ ହେଲୁ ହାଉସ୍ ୱାଇଫ୍, ତ ହାଉସ୍ ୱାଇଫ୍ ମାନଙ୍କର ଆଉ କାମ କ'ଣ, ଘରେ ହିଁ ଅଛୁ, ଛୋଟ ଛୁଆମାନଙ୍କ ସହିତ
ତ ମୋର ଲଙ୍ଗ୍ ଭିଡ଼ିଓରେ କ'ଣ ଆଣିବି ଏମିତି ଭାବି 2ରୁ 3 ଦିନ ହେଲାଣି। ତ 3 ଦିନ ତ ପ୍ଲସ୍ ବହୁତ ଦିନ ହେବ ମୁଁ ତ ଲଙ୍ଗ୍ ଭିଡ଼ିଓ କିଛି ଆଣିନି। ଗୋଟେ ଯାହା ଆଣିଥିଲି, ବାକି ଆଉ କିଛି ଲଙ୍ଗ୍ ଭିଡ଼ିଓ ଆଣିନି। ହେଲେ କ'ଣ କରିବ, ମୁଁ ତ ମୋ ଟପିକ୍ କିଛି ମିଳୁନି। ମୋ ସାଙ୍ଗମାନେ କିଛି କହିଲେ କି ଆରେ ତୁ ଘରେ ରହୁଛୁ, ଘର କାମ ହିଁ ଦେଖା ନାହିଁ ୟାର, ଆଉ କ'ଣ ଦେଖେଇବୁ, ଆମେ କ'ଣ ବାହାରକୁ ଯାଉଛେ ନା କ'ଣ, ଘରେ ହିଁ ଦେଖା ବୋଲି କହିଲା। ତ ଆଜି ରାତିରୁ ଫେର୍ ସେ ଷ୍ଟାର୍ଟ କରିଛି ଗୋଟେ ଲଙ୍ଗ୍ ଭିଡ଼ିଓ। ଆପଣମାନଙ୍କର ଭଲ ପାଇବା ଏମିତି ଦେଇଥାନ୍ତୁ, ଯେମିତିକି ମୋତେ କିଛି ନା କିଛି ଟପିକ୍ ମିଳିବ, ମୁଁ ଆଗକୁ ବଢ଼ିବି। ଭିଡ଼ିଓ ଦେଖିବାକୁ ଆପଣମାନେ ପସନ୍ଦ କରିବେ ମାନେ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି, ଆଣିବି। ମୁଁ ଏଇଟା ରୋଷେଇ ଘରେ କ୍ୟାମେରାକୁ ଆଣିକି ସେଟ୍ କରିଦେଇଥିଲି ମୋବାଇଲକୁ, ଆଉ ଏଇଟା ଚଣା ସିଝିବାକୁ ରଖିଦେଇଥିଲି। ତ ଅଲମୋଷ୍ଟ ଦେଖିଲି ଚଣା ସିଝିଗଲାଣି। ଏ ଯେଉଁ କଡ଼େଇ ଯେଉଁ କହୁଥିଲି, କଡ଼େଇ ଚଣା ଆଳୁ ଏଇଟା ଗୋଟେ ମୁଁ କରିବି। ମୋ ପାଇଁ ମୋତେ ବେଶୀ ସେଟା ବହୁତ ବଢ଼ିଆ ଲାଗେ। ସେମାନେ ଭଜାକୁ ନାହିଁ, ତରକାରୀକୁ ନାହିଁ, ମସଲା ଭଜା ଟାଇପ୍ର ହେବ, ବହୁତ ବଢ଼ିଆ ଡିଶେସ୍। ଆପଣମାନେ କଡ଼େଇ ଖାଇଛନ୍ତି କି ନାହିଁ, ଟିକେ ଜାଣିଛନ୍ତି କି ନାହିଁ, ଟିକେ କମେଣ୍ଟ ନିହାତି ଜଣେଇବେ ମୋତେ। କାହିଁକିନା କଡ଼େଇ ତ ଆମର ବାଟେ ମାନେ ଆମର ଏପଟେ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇଗଲା, କୋରାପୁଟ ହେଲା, ଏପଟ ଏରିଆ ମାନେ କଡ଼େଇ ବୋଲେ ସମସ୍ତେ ଜାଣିବେ। ବାକି ବାହାରେ ଜାଣିଛନ୍ତି କି ନାହିଁ ଟିକେ କହିବେ। ଏଇଟା ଦେଖୁଥିବେ, ମୁଁ ସୋରିଷ ତେଲ ଟିକେ ନେଇକିନା ସେ କଞ୍ଚା ଲଙ୍କା ଯେଉଁ ଅଛି, ସେ କଞ୍ଚା ଲଙ୍କାକୁ ସୋରିଷ ତେଲରେ ଭାଜିଦେବ। ନା ଗୋଟାରେ ଟିକେ ଜଷ୍ଟ କଟ୍ ଲଗାଇ ଦେଇଛି, ନା ଗୋଟାଟା ପୁରା ଦେଲେ ତ ପୁରା ଫାଟିବ ନା, ସେଥିପାଇଁ ଟିକେ କଟ୍ ଲଗାଇ ଦେଇଛି। ସେଟାକୁ ଟିକେ ଭାଜିଦେବା। ଆଉ ଭିଡ଼ିଓ କରୁଛି, ଭିଡ଼ିଓ କଲା ବେଳକୁ ବହୁତ ଜଣ ବହୁତ କଥା କହିଲେଣି। ହଁ, ଭିଡ଼ିଓ କରିକି ଇଏ ଧନୀ ହେଇଯିବ, ଇଏ ପଇସା କମେଇବ, ଏମିତି ବୋଲି କହିଲେଣି ସାଙ୍ଗମାନେ। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ତ, ୟୁଟ୍ୟୁବ୍ କରିକିନା ଲୋକ କିଛି ଭଲ ପଡ଼ିଲେଣି ନା ଭଲ ପଡ଼ିନାହାନ୍ତି, ମୋତେ କମେଣ୍ଟରେ ଜଣେଇବେ। ଗାଇସ୍, ଆମେ ନା ହାଉସ୍ ୱାଇଫ୍ ଗୋଟେ ଘରେ ଅଛୁ ହେଲା, ଘରେ ରହିବୁ, କ'ଣ ରନ୍ଧାବଢ଼ା କରିବୁ, ଖାଲି ଆମ ଲାଇଫ୍ଟା ନା ଏମିତି ହିଁ ଯାଉଛି। ତ ମୋତେ ଇଚ୍ଛା ଲାଗିଲା, ହଁ ନା ମୋବାଇଲ୍ ଅଛି, ସମସ୍ତେ ସେମିତି କରୁଛନ୍ତି, ମୁଁ ବି ଚେଷ୍ଟା କରିବି। ତ ଗୋଟେ ଛୋଟ ଛୁଆ ସହିତ ଭିଡ଼ିଓ କରିବାଟା କେତେ ଯେ କଷ୍ଟକର ଆପଣମାନେ ଜାଣିଥିବେ। ଏତେ ସାରା କାମ କରିବ, ସବୁ କରିବ, ପ୍ଲସ୍ ଭିଡ଼ିଓ କରିବ, ଏଡ଼ିଟ୍ କରିବ। ଏବେ ଦେଖନ୍ତୁ ମୋ ଛୁଆମାନେ ମାନେ ସନ୍ଧ୍ୟାବେଳେ ଟାଇମ୍ ସେମାନଙ୍କୁ ଅଲଗା ରୁମ୍ରେ ଛାଡ଼ିକି ସାଇଲେଣ୍ଟ ରଖିକି, ମୁଁ ସାଇଲେଣ୍ଟ ଗୋଟେ ଜାଗାରେ ରହିକିନା ଭଏସ୍ ଓଭର୍ ଦେବା ଲାଗି ପଡ଼ୁଛି ଏମାନଙ୍କୁ। ପ୍ଲସ୍ ସେମାନଙ୍କୁ ଏବେ ଖୁଏଇବି, ତାପରେ ପାଠ ପଢ଼େଇବି। ମୋର ଏଇଟା ଟାଇମ୍ ହେଇଛି 6:30, 6:30 7 ବାଜିଛି। ସେ ଟାଇମ୍ରେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି ହେଲା ନା, କାହିଁକିନା ଟାଇମ୍ ହୁଏନି ଆମମାନଙ୍କୁ। ଫିର୍ ବି ମୁଁ ଚେଷ୍ଟା କଲି, ମୋର ଇଚ୍ଛା ହେଲା କରିବା ପାଇଁ। ଆପଣମାନେ ଟିକେ ସପୋର୍ଟ କରିବେ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ ଦେବେ। ମୁଁ ଏମିତି ମୋ ତରଫରୁ ମୁଁ ଯେତେ ଚେଷ୍ଟା କରିପାରିବି ସେତେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। କାହିଁକିନା ଆଉ ଲଙ୍ଗ୍ ଭିଡ଼ିଓରେ ଆଉ କ'ଣ ଆଣିବି, ଯାହା ଘର କାମ। ହଁ, ମୁଁ ଯେବେ ବି ବାହାରକୁ ଯିବି ତ ଚେଷ୍ଟା କରିବି ବାହାରୁ କିଛି ନା କିଛି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଆମର ଏଇଠିଟା ଭବାନୀପାଟଣାରେ, ମୁଁ ଭବାନୀପାଟଣାରେ ରହୁଛି। ତ ଆମର ଏଠି ଭବାନୀପାଟଣାରେ ସଣ୍ଡେ ଦିନ ହାଫ୍ ଡେ ଦୋକାନ ମାନେ ବନ୍ଦ ରହେ। ଆମ ସାର୍ଙ୍କର ଦୋକାନ ବନ୍ଦ ରହିବ। ତ ସଣ୍ଡେ ଦିନ ମୁଁ ଯେବେ ବାହାରକୁ ଯିବି ନା, ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ଆଣିବି। ଦେଖୁଥିବେ କଥାରେ ଇଆଡ଼େ ଚାଲିଛି କାମ ବି। ତ ଇଆଡ଼େ ପୁରା ରାଗ ବହୁତ ଉଠେ, କଞ୍ଚା ମରିଚ ଭାଜିଲା ବେଳକୁ ନା ବହୁତ ରାଗ ଉଠେ। ବହୁତ ସାରା କଞ୍ଚା ମରିଚଟାକୁ ପୁରା ଗରମ ତେଲରେ ଭାଜିଦେବି, ଭାଜିକିନା ଗୋଟେ ଟିଫିନ୍ ନେଇଯିବି। ଟିଫିନ୍ରେ ତାକୁ କଞ୍ଚା ଲଙ୍କା ଦେଇକିନା ଲୁଣ ଦେଇଦେବେ, ଆଉ ଲେମ୍ବୁ ଦେବେ, 4-5ଟା ଲେମ୍ବୁ ପୁରା ରସ ଦେଇଦେବେ ତାହିଁରେ। ସେ ଟିକେ ଥଣ୍ଡା ହେଇଗଲା ପରେ, ଗରମ ଥିବ ହିଁ ଲୁଣ ଲେମ୍ବୁ ଦେଇଥିବେ। ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ଷ୍ଟୋରେଜ୍ କରିଦେବେ। ଯେଉଁମାନେ ରାଗ ଖାଉଛନ୍ତି ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ସାର୍ ବହୁତ ରାଗ ଖାଆନ୍ତି, ତାଙ୍କୁ ଏଇଟା ଲେମ୍ବୁ ମରିଚ କରିଦେଲେ ତାଙ୍କେ ଭାତରେ ହଉ ରୁଟିରେ ହଉ ସବୁଦିନ ଖାଆନ୍ତି। ତାଙ୍କୁ ଟିକେ ରାଗ ଦରକାର ତ ସେମାନେ ଖାଇଥାନ୍ତି। ମୋତେ ପସନ୍ଦ ନାହିଁ ଗାଇସ୍, ମୁଁ ଗୋଟେ ଦିନ ବି କେବେ ଚାଖିନି। ଏମିତି ଆଉ ଦେଖୁଥିବେ ଚାଲିଛି। ଆଉ କ'ଣ କହିବି। ଏବେ ଲେମ୍ବୁ ମରିଚଟା ହେଇଗଲା ପରେ ଏଇଟା ବସେଇଦେବି, କଡ଼େଇ ବସେଇଦେବି। ସେ କଡ଼େଇ ଯେଉଁ କହିଲି, କଡ଼େଇ ଚଣା ଆଳୁ ସେଇଟା ଗୋଟେ ଭଜା ହେଇଯିବ। କଡ଼େଇ ଚଣା ଆଳୁ ଏଇଟା ଗୋଟେ ରେସିପି କରିବା। ଆପଣମାନେ ଖାଇଥିବେ, ମୁଁ ଯେତିକି ମୁଁ ଭାବୁଛି କଡ଼େଇ ଚଣା ଆଳୁ ରେସିପିଟା, ଚଣା ଆଳୁ ତ ନାହିଁ, କଡ଼େଇର ବହୁତ ସାରା ରେସିପି ଆସେ, ତ ଖାଇଥିବେ। ଏବେ ଯେମିତିକି ମାଣ୍ଡିଆ ସେ ଟାଇପ୍ର, ଆଉ
ଆମର ଶକ୍ତି ମିଶନ ଯେଉଁ ରହୁଛି ଗ୍ରୁପ୍ ମାନେ ସେଇ ଜାଗାରେ ବହୁତ ଭେରାଇଟି ହେଉଛି ଆଜିକାଲି ଦେଶୀ ଖାନାର। ତ ସେଇଠି ବି ଖାଇଥିବେ ମୁଁ ଆଶା କରୁଛି। ନାଇଁ ତ ଆଜିକାଲି ଆମର ୟୁଟ୍ୟୁବ୍ ଭାଇ ଭଉଣୀମାନେ ବି ବହୁତ ଭିଡ଼ିଓ ଆଣିଲେଣି, ଜାଣିଥିବେ ବି। ଆମର ଏଇ ସିଜନ୍ରେ ହିଁ କଡ୍ଡି ବାହାରେ, ବର୍ଷା ସିଜନ୍ରେ କଡ୍ଡି ବାହାରେ, ଆମର ଛତୁ ବି ବାହାରିବ। ମରିଚ ଭାଜିଦେଲି, ଖାସ ପୁରା ରାଗ। ରୋଷେଇ ଘର ବହୁତ ଛୋଟ ଫ୍ରେଣ୍ଡ, ବହୁତ ଛୋଟ, ସେଥିପାଇଁ ବହୁତ ରାଗ ଗ୍ୟାସ୍ ହେଇଯାଏ। ଏତେ ବାହାରେ ନା ବର୍ଷା ହେଉଛି, କ୍ଲାଇମେଟ୍ ଥଣ୍ଡା, ଫିର୍ ବି ରୋଷେଇ ଘରେ ରୋଷେଇ କଲାବେଳକୁ ପୁରା ଝାଳରେ ଭିଜିଯିବାକୁ ପଡ଼ୁଛି, ଏତେ ପୁରା ଗରମ ହୁଏ। ଆଉ ଗୋଟେ ଭାବୁଥିବେ ସେପଟେ ଝରକାଟା ଖୋଲିନି, ଆଡ଼ଜଷ୍ଟମେଣ୍ଟ ହେଉନି। ଆମର ସେପଟେ ବି ନା କିଛି ଘର ଅଛି, ପୁରା 3 ରୁ 4 ଘର ଅଛି। ଆମେ ଯେଉଁଠି ରହୁଛୁ ଗୋଟେ କଲୋନୀ ଟାଇପ୍ର ହେଇଛି, 8-10 ଘର ରହୁଛୁ ପୁରା ମିଶିକିନା। ଆମର ଆଗକୁ ଭିଡ଼ିଓ ମାନେ ଆସିବ, ଜାଣିପାରିବେ। ଆମେ ଏଇଠି ଭୋଜି କରୁ, ମସ୍ତି କରୁ, ମାନେ ଆମର ନିଉ ଇୟର୍ ସେଲିବ୍ରେସନ୍ କରୁ, ଆମେ ସବୁ କିଛି କରୁ ଏଇଠି। ତ ମୁଁ ଗୋଟେ ଭିଡ଼ିଓ ଆଣିବି ଆଗକୁ, ଆପଣମାନେ ଦେଖିବେ। ତ ମୁଁ ସେ ଆଡ଼ଜଷ୍ଟମେଣ୍ଟଟା ଜଣଙ୍କର ଫ୍ୟାମିଲିଙ୍କର ପୁରା ସାମ୍ନା ଗେଟ୍ ମୁହଁଟା ଆମର ରୋଷେଇ ଘର ଝରକାଟା ରହୁଛି। ତ ଆଡ଼ଜଷ୍ଟମେଣ୍ଟ ମୁଁ ଟିକେ ଲଗାଇବାକୁ ଭଲ ଲାଗେନି ବି, ତାଙ୍କ ଘରକୁ ରାଗଟା ପୁରା ଯିବ ଇଏ ହେବ ବୋଲି ମୋତେ ଟିକେ ଲଗାଇବାକୁ ଭଲ ଲାଗେନି। ଆଉ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ ମୋତେ ବାର କ୍ୟାମେରା ଅନ୍ ଅଛି କି ନାହିଁ, କେମିତି ଦେଖାଯାଉଛି, ମୋବାଇଲଟା କେଉଁ ଜାଗାରେ ରଖିବି, ଏଇଟା ବହୁତ ଭାବିବାକୁ ପଡ଼ୁଛି। ଟିକେ ଆଉ ଥରେ ସେଟିଂ କଲି, ମୋର ଏମିତି ଚାଲିଛି। ଆଉ ଏମିତି କରିକିନା ରୋଷେଇ ସରିଗଲା, ଅଲମୋଷ୍ଟ ସରି ଆସିଲାଣି ମୋର। ଏଇଟା ଲେମ୍ବୁ ମରିଚ ଚଣା ମସଲା ହେଲେ ସରିଲା। ପ୍ଲସ୍ ଏ କାମ ବି ଦେଖୁଛି ତାରେ ସିଆଡ଼େ ଲେମ୍ବୁ କାଟିବାଟେ ଦେଖିକି ମୋ ଝିଅ କହିଥିଲା କି ମାମା ମୁଁ ଲେମ୍ବୁ ପାଣି ପିଇବି, ଆଉ ମୁଁ ଅରେଞ୍ଜର ପିଇବି। ମାନେ ସେ ଟାଟା ଗ୍ଲୁକୋଜ୍ ଟାଇପ୍ର ଯେମିତିକି ଦେଖାଯାଏ ଅରେଞ୍ଜ ଗ୍ଲୁକୋଜ୍, ମୁଁ ପକେଇକି ଲେମ୍ବୁ ପାଣି କରିକି ଖରାଦିନେ ଦେଉଥିଲି। ତ ସେଥିପାଇଁ ବୋଲି ସେ କହିଲା ମୁଁ ଅରେଞ୍ଜ ବାଲା ଲେମ୍ବୁ ପାଣି ପିଇବି। ଆଉ କାହିଁକି ବର୍ଷା ହେଉଛି, ଫିର୍ ବି ପିଲାମାନଙ୍କୁ କହିଲେ ଆଉ ମାନିବେ କି, ଜିଦି କଲା। ତା ପାଇଁ ଗୋଟେ ଲେମ୍ବୁ ରଖିଦେଲି, ଆଉ ଲେମ୍ବୁ ପାଣି କରିକିନା ଦେବି ବୋଲି। ଆଉ ସେପଟେ ଦେଖୁଥିବେ ସ୍ଲୋ ପୁରାରେ କରିକି ବସି ଦେଇଛି ପିଆଜ ଭାଜୁଛି। ଇଆଡ଼େ ମୁଁ ଭୁଲି ଯାଇଛି ଯେ କି ଆଳୁ କାଟିନି ବୋଲିକିନା। ଇଆଡ଼େ ଲେମ୍ବୁ ଫେମ୍ବୁ କଲି, ତାପରେ ପରେ ମନେ ପଡ଼ିଲା, ଆଉ ଥରେ ଗ୍ୟାସ୍ ଅଫ୍ କଲି, ଆଉ ଥରେ ଆଳୁ କାଟିଲି। ଏବେ ଭିଡ଼ିଓ କରିବି ବୋଲି ଭାବୁଛି, ଭାବିକିନା କେତେଟା ଜିନିଷ ଭୁଲି ବି ଯାଉଛି। ଏମିତି ହେଉଛି, ମୋ ସହିତ ଚାଲିଛି। ଆଉ ଆପଣମାନେ ଥରେ ଯେଉଁମାନେ ରାଗ ଖାଉଛନ୍ତି, ଏମିତି ଟାଇପ୍ର ଗୋଟେ ଲେମ୍ବୁ ମରିଚ କରିକିନା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ସାର୍ ତ ବହୁତ ଟାଇମ୍ରେ ଖାଆନ୍ତି। ଆଉ ଫ୍ରିଜ୍ରେ ହିଁ ରଖିବେ, ଫ୍ରିଜ୍ରେ ନ ରଖିଲେ, ବାହାରେ ରଖିଲେ ବିଲକୁଲ ରହିବନି, ଖରାପ ହେଇଯିବ। ତ ଫ୍ରିଜ୍ରେ ଟ୍ରାଏ କରିବେ, ଫ୍ରିଜ୍ରେ ହିଁ ଯେମିତିକି ଷ୍ଟୋର୍ କରିକି ରଖିବା ପାଇଁ, ବାହାରେ ବିଲକୁଲ ବି ରଖିବେନି। ବାହାରେ ରଖିଲେ ମାନେ ଖରାପ ହେଇଯିବ। ଆଜି ବର୍ଷା ହେଉଛି, ଫିର୍ ବି ରୋଷେଇ ଘରେ ଯେଉଁ ପ୍ରକାର ଗରମ ନା, ସେଥିପାଇଁ ବୋଲିକିନା ମୋର ପୁରା ହେୟାର୍ରେ ବହୁତ ଯଦି ମୁଣ୍ଡ ଭିତରେ ଝାଳ ହେଇକିନା ଚୁଟି ସ୍ମେଲ୍ ବି କରେ। ଫିର୍ ବହୁତ ହେୟାର୍ ଫଲ୍ ବି ହେଉଛି, ବହୁତ ଏମିତି କୁଣ୍ଡିଆ ହେଇକିନା ଇଚିଂ ବି ହେଉଛି, ବହୁତ ଇସ୍ୟୁସ୍ ହେଉଛି ମୋ ଚୁଟିରେ। ସେଥିପାଇଁ ବୋଲିକିନା ମୁଁ ଦିନେ ଛଡ଼ା ଦିନେ ଚୁଟି ସଫା କଲା ପରେ କରେ। ଦେଖୁଥିବେ ଚୁଟି ସଫା କରୁଛି, ବର୍ଷା ହେଉଛି ବି, ଆଉ ଖୋଲା କରିକି ରଖିଛି। ବହୁତ ସାରା ହେୟାର୍ ଫଲ୍ ବି ହେଉଛି, ବହୁତ କଷ୍ଟ। ମା ହେବନି ତ ସାଙ୍ଗମାନେ, ଆମମାନଙ୍କର ମା ୱାର୍ଡ଼ ପାଇଁ ବୋଲିକିନା ଶରୀର ପୁରା ନଷ୍ଟ ଭ୍ରଷ୍ଟ ହେଇଯାଉଛି। ବହୁତ ଚୁଟି ଥିଲା, ଚୁଟି ବି ପୁରା ଗଲା। ଘରେ କାମ, ଛୁଆ ସମ୍ଭାଳ, ସବୁକିଛି। ଚାଲ କ'ଣ କରିବା। ଆଉ ଆଳୁ କାଟିବାକୁ ଭୁଲି ଯାଇଥିଲି, ତନ୍ଦ୍ରାରେ ଜଲ୍ଦି କରିବି ବୋଲି ଆଳୁ କାଟିବାକୁ ଭୁଲି ଯାଇଥିଲି। ଏବେ ଆଳୁ କାଟିକିନା ପକେଇକିନା ରୋଷେଇ କରିବା। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରିବେ ବୋଲି। ପ୍ଲିଜ୍, ମୁଁ ସେ କଥାକୁ ବାର ରିପିଟ୍ କରୁଛି। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ପ୍ୟାରା କମେଣ୍ଟ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। କାହିଁକିନା ଆପଣମାନେ ଗୋଟେ କମେଣ୍ଟ ଦେବେ, ଗୋଟେ ସବସ୍କ୍ରାଇବ୍ ଦେବେ ନା, ଇଚ୍ଛା ଲାଗିବ ଆଉ ଥରେ ମୋତେ ଭିଡ଼ିଓ କରିବା ପାଇଁ। ମଝିରେ ମୋର କିଛି ଫାଷ୍ଟ ଭିଡ଼ିଓ ପୋଷ୍ଟ କଲି, ମୋର କିଛି ବି ଭ୍ୟୁ ଆସିଲାନି, ବହୁତ ମନ ଦୁଃଖ ହେଲା।
ଗୋଟେ ଭିଡ଼ିଓ ମୋର ଛାଡ଼ିଥିଲି ରିଲ୍ସଟା ସର୍ଟ ଭିଡ଼ିଓଟା ଛାଡ଼ିଥିଲି ତ 1.1K ମାନେ ମୋ ପାଇଁ ବହୁତ ହେଲା। ଯେଉଁମାନେ ତ ଅଧିକ ଭିଡ଼ିଓ କଲେଣି ଅଧିକ ଗଲାଣି ସେମାନଙ୍କ ପାଇଁ ଏଇଟା ବହୁତ କମ୍, ବାକି ମୋ ପାଇଁ ଫାଷ୍ଟର ଭିଡ଼ିଓଟା 1.1K ଗଲା, ବହୁତ ହେଲା, ବହୁତ ଖୁସି ଲାଗିଲା। ଭିଡ଼ିଓ କରିବାକୁ ଆଉ ଥରେ ଇଚ୍ଛା ହେଲା। ତ ସେ ଖୁସିରେ ମୁଁ ଭାବୁଛି ଲୋକମାନେ ମୋତେ ମୋ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରିବେ ବୋଲି ଆଉ ଥରେ ଭାବିଲି, ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ପ୍ଲିଜ୍ ଭିଡ଼ିଓରେ ସପୋର୍ଟ କରିବେ। ଆଉ ଗୋଟେ କଥା, ଛୋଟ ଛୁଆ ମୁଁ କହୁଛି ବହୁତ ଇଏ କରୁଛି, ଇଆଡ଼େ ମୁଁ ଭଏସ୍ ଓଭର୍ ଦେଉଛି, ମୋ ଛୋଟ ଝିଅ ମୋ ପାଖରେ ହିଁ ଅଛି। କିଛି କିଛି ଭଏସ୍ ଆସିବ ବି ତା'ର ମଝିରେ ମଝିରେ ଜାଣିପାରିବେ। ତ ପାଉଁଜିର ଆୱାଜ କିଛି ଆସିବ, ସେ ମୋ ଚାରିପଟେକା ବୁଲୁଛି ନା, ସେ ଛାଡ଼ିକିନା ରହିପାରୁନି କିନ୍ତୁ ସେ ଶୋଇଥିଲା ଟାଇମ୍ ମୁଁ ଭଏସ୍ ଓଭର୍ ଦେବି, ଅଲଗା ମୋର କିଛି କାମ ଥିବ ସେମିତି ଆଉ ନା, କାମ ସରିଦେବି ନା ଇଆଡ଼େ ଏଡ଼ିଟ୍ କରି ବସିବି। ଏଡ଼ିଟ୍ କରି ବସିଲେ ତୁମର ହେବନି। ଆଗରେ ମୋର ପ୍ରଥମ କାମ ସରାଇବାକୁ ପଡ଼ିବ, ପଛରେ ଯାହା ଏଡ଼ିଟ୍ ଫେଡ଼ିଟ୍ ଯାହା କରିବା କଥା କରିବ, ପ୍ରଥମେ କାମ କରିବାକୁ ପଡ଼ିବ। ଗୋଟେ ପିଆଜ ଟିକେ ଭାଜିଦେବେ, ପିଆଜ ଭାଜିଲା ପରେ ଏଇଟା ମୁଁ କଡ଼ି ବସୁଥିବେ, ଦେଖୁଥିବେ ମୋର ଭିଡ଼ିଓରେ, ହଁ ମୋର ଶୁଣୁଥିବେ ଏଇଟା କ'ଣ ରୋଷେଇ କରୁଛି ଆଉ କ'ଣ କହୁଛି ବୋଲି ଭାବୁଥିବେ। ଫିର୍ ବି ଦେଖିକି ଜାଣିପାରୁଥିବେ। ପିଆଜ ଟିକେ ଭାଜି ଦେଇଥିଲି, ଆଳୁ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ବୋଲିକିନା ଆଳୁ ଗୋଟେ କାଟିକିନା ପକାଇ ଦେଇଥିଲି। ତାରେ ଲୁଣ ଟିକେ ହଳଦୀ ଟିକେ ଦେଇକିନା ଫ୍ରାଏ କରିଦେଲା ପରେ ତାରେ ଟମାଟୋ କାଟିକି ରଖିଥିଲି। ଟମାଟୋ ତ ସବୁଠୁ ଲାଷ୍ଟରେ ପଡ଼ିବ। ମୁଁ ଇଆଡ଼େ ଚଣା ବି ସିଝେଇ ଦେଇଛି, ମଟର ଚଣା ଯାହା ସିଝେଇଥିଲି ତାରେ ଲୁଣ ପକାଇକି ସିଝେଇ ଦେଇଛି। ଆଉ ସେ କଡ଼ିଟା ନା କଟା ହେବ, କାଟିକିନା ଗୋଟେ ରାତି ପାଇଁ ପାଣିରେ ବତୁରା ହେବ। ତାର ନେକ୍ସଟ ତାକୁ ଲୁଣ ଦେଇକିନା ସିଝା ହେବ। ଫିର୍ ସେ ସିଝା ପାଣିକୁ ଫିଙ୍ଗି ଦେଇକିନା ଛାଣିକିନା ତାପରେ ରୋଷେଇ ହେବ। ଗାଇସ୍ କଡ଼ି ସେମିତି ରୋଷେଇ ହେବନି। ଯେଉଁମାନେ ରୋଷେଇ କରିଥିବେ ଜାଣିଥିବେ କେମିତି ହେବ, ଆଉ ଯେଉଁମାନେ ରୋଷେଇ କରିନଥିବେ ନୂଆ, ସେମାନଙ୍କ ପାଇଁ ମୁଁ କହିଦେଉଛି, କଡ଼ିଟା କେବେ ହେଲେ ଆଣିକିନା ଡାଇରେକ୍ଟ ରୋଷେଇ କରିବେନି। ଆଣିକିନା ଫାଷ୍ଟ କଟାଟା ବି ଆଜିକାଲି ଆଭେଲେବୁଲ୍ ମିଳୁଛି ମାର୍କେଟରେ, ଆଉ ସେମାନେ କହୁଛନ୍ତି କି ଆମେ ଗୋଟେ ଦିନ ଆଗରୁ କାଟିକି ବତୁରେଇଛୁ ବୋଲି ବି। ତ ସେମିତି ମିଳିଗଲା ମାନେ ଆଣିକିନା ସାଙ୍ଗେ ସାଙ୍ଗେ ସିଝେଇକିନା ରୋଷେଇ କରିଦେବେ। ଆଉ ଯଦି ନାହିଁ ତୁମେ ଗୋଟାଟା ଆଣୁଛ ମାନେ କାଟିବେ, ଗୋଟେ ରାତି ପାଇଁ ବତୁରେଇବେ, ତାପରେ ତାର ନେକ୍ସଟ ଦିନ ତାକୁ ସିଝେଇକି ତାପରେ ଯାହା ରୋଷେଇ କରିବା କଥା କରିବେ। କଡ଼ିରେ ବହୁତ ସାରା ରେସିପି ହେଉଛି, ତ ଯାହା ଆପଣମାନେ ଚାହିଁବେ ତାହା କରିପାରିବେ। ମୁଁ ଇଆଡ଼େ ତାକୁ ଝିଅକୁ ଆମର କହିଲା ସେ ଯେଉଁ ଗ୍ଲୁକୋଜ୍ ଲେମ୍ବୁ ପାଣି ଦେବା ପାଇଁ, ସେଇଟା ପାଇଁ ବି ରେଡ଼ି କରିଥିଲି, ତାକୁ ଟିକେ ଦେଇଦେବି। ଆଉ ଗୋଟେ ଶୋଇଛି ନା, ସେତିକି ଭିତରେ ସବୁ ମୋତେ ଏଇଟା କାମ ସାରିବାକୁ ପଡ଼ିବ। ମୋ ରୋଷେଇ ସରିଗଲା ମାନେ ବହୁତ ବଡ଼ କାମ ସରିଲା ପରେ ଲାଗିବ ମୋତେ, କାହିଁକିନା ରୋଷେଇ ଯଦି ସରିନି ସେ ଉଠିଲେ ଆଉ କିଛି କରିବାକୁ ଦେବନି, ଧରେ ବୋଲି କହିବ ନା, ଧରିକିନା କାମ କରିବା ତ ବହୁତ କଷ୍ଟ। ସେଥିପାଇଁ ସେ ଶୋଇଲା ଭିତରେ ମୁଁ ଯାହା ଯେତିକି ଚେଷ୍ଟା କରେ ମୋ କାମ ସରିଯାଉ ବୋଲିକିନା। ଆଉ ଭିଡ଼ିଓ ବି ମୁଁ ସେ ଟାଇମ୍ରେ ବନେଇବାକୁ ଟିକେ ପଛଘୁଞ୍ଚା ହେଉଛି, କାହିଁକିନା ସେ ଟାଇମ୍ରେ ମୋବାଇଲ୍ ସେଟ୍ କରିବି, କ୍ୟାମେରା କରିବି। କ୍ୟାମେରା ଗୋଟେ ଅଛି ଲାଗିଛି ମାନେ କାମ କରିବା ତ ଦେଖି ରଖିକି ସାଇଜ୍ କରିକି କରିବାକୁ ପଡ଼ୁଛି ନା। ଆଉ କ୍ୟାମେରା ଏବେ ତ ଦେଖୁଥିବେ ରୋଷେଇ ଘର ମୋର ଭାବୁଥିବେ ରୋଷେଇ ଘର କେମିତି ପୁରା ଇଆଡ଼େ ସିଆଡ଼େ ସବୁ ଏମିତି ପଡ଼ିଛି, ଏମିତି ସେମିତି ବୋଲି ଭାବୁଥିବେ। ରୋଷେଇ ଘର ଏମିତି ସେମିତି ପଡ଼ିଛି ବୋଲି ଭାବୁଥିବେ, ନାଇଁ ତ ରୋଷେଇ ଘର ମୋର ବହୁତ ଛୋଟ। ତ ରୋଷେଇ କଲାବେଳେ ସବୁ ଏମିତି ଇଆଡ଼େ ସିଆଡ଼େ ପଡ଼ିକି ନାହିଁ ଥିବ। ମୋ ରୋଷେଇ ସରିଲା ପରେ ଯାହାକୁ ଯେଉଁଠି ରଖିବା କଥା ସେଟିଂ କରିକି ସାଇଜ୍ରେ ରଖିବାକୁ ପଡ଼ିଥାଏ, ନାଇଁ ତ ଏମିତି ହିଁ ଥିବ ସବୁ କିଛି। ଶୁଣୁଥିବେ ଏବେ ଆବାଜ, ଜାଣିପାରୁଥିବେ। ପଳେଇ ଆସିଲାଣି ମୋ ପାଖକୁ, ମୁଁ ଭଏସ୍ ଓଭର୍ ଦେଉଥିଲି, ତାକୁ ସିଆଡ଼େ ଛାଡ଼ିଥିଲି, ହେଲେ ସେ ରହିବନି, ସାଙ୍ଗେ ସାଙ୍ଗେ ଛାଡ଼ିକି ମୋ ପାଖକୁ ପଳେଇ ଆସିଲାଣି। ଆଉ ସାଇରନ୍ ବାଜୁଛି, ଆଉ ସବୁ କାମ କଲେ ସେ ଶୋଇନି କହିଲେ ଏମିତି କିଛି ବି କାମ କରିଦେବନି। ଆପଣମାନେ କହିବେ କି କିଛି ଜଣ ମୁଁ ଦେଖିଲି ଭିଡ଼ିଓ ରାତିରେ ଭଏସ୍ ଓଭର୍ ଦିଅନ୍ତୁ, ତ ରାତିରେ ମୋତେ ଭଏସ୍ ଓଭର୍ ବିଲକୁଲ ଦେଇହେବନି। ରାତି 1, 12:30, 1 ପର୍ଯ୍ୟନ୍ତ ଆମ ରାଣୀମା, ସାନ ରାଣୀ ଆମର ଚେତା ରହିବ, ସେ ସେତେବେଳକୁ ଶୋଇବ। ତ ମୋତେ ଫିର୍ ସକାଳେ ଜଲ୍ଦି ଉଠିକିନା ବଡ଼ ଝିଅକୁ ସ୍କୁଲ ପଠାଇବାର ଅଛି। ତ ମୁଁ ରାତି ଯଦି ଲେଟ୍ରେ ଶୋଇଲି, ସକାଳେ ଉଠିବାଟା ମୋତେ ବହୁତ କଷ୍ଟ ହେଇଯିବ। ସକାଳେ ଯଦି ବି ଜଲ୍ଦି ଉଠିକି ତାକୁ ପଠାଇଲି, ତାପରେ ପରେ ମୋ ସାନ ଝିଅ ଉଠିଯିବ, ସାନ ଝିଅର କାମ କରିବି। ସାନ ଝିଅ ଆଉ ବିଲକୁଲ ଶୋଇବନି, ଯଦି ବି ଶୋଇଲା ପରେ ମୁଁ ଅଲଗା ମୋର କାମ ଦେଖିବାର ଅଛି। ଆଉ ମୁଁ ଶୋଇବି କେତେବେଳେ?
ମୋତେ ବିଲକୁଲ ଶୋଇବା ପାଇଁ ଆଉ ବି ରେଷ୍ଟ ନାହିଁ। ଆଉ ଯାହା ଖରାବେଳେ ଖାଇସାରିଲା ପରେ ଘଣ୍ଟାଟେ 2 ଘଣ୍ଟା ଆମେ ରେଷ୍ଟ ନେଉଛୁ, ସେ ଟାଇମ୍ଟା କେବେ କେମିତି ଗାଇସ୍, କେବେ ସେ ଯଦି ଦିନବେଳେ ଯେଉଁ ଶୋଉଛି ଗୋଟେ ଅଧିକ ସମୟ ଶୋଇକିନା ଉଠି ପଡ଼ିଛି କହିଲେ ଆମକୁ ଖରାବେଳେ ବି ଶୋଇଦେବନି, ସେ ଖେଳିବ ଜଗିବାକୁ ପଡ଼ୁଛି। ଆଉ ନାଇଁ ସେ ଖରାବେଳେ ଯେଉଁଦିନ ଶୋଇଲା ମାନେ ଅଧଘଣ୍ଟା ଘଣ୍ଟାଟେ ଯାହା ଟିକେ ଶୋଇପାରିବ, ଶୋଇକିନା ଉଠିଲା ପରେ ଫିର୍ ସନ୍ଧ୍ୟାବେଳର କାମ ଷ୍ଟାର୍ଟ ହେଇଯିବ। ଯେମିତିକି ଜାଣିଛନ୍ତି ତ ଘରମାନଙ୍କ ସମସ୍ତଙ୍କର ସେ କାମ ରହେ, ବାସନ ମଜା ହେଇଗଲା, ରୋଷେଇ ହେଇଗଲା, ରାତି ପାଇଁ ରୋଷେଇ ହେବ, ଝିଅ ପାଠ ପଢ଼ିବ, ତା'ର ହୋମୱାର୍କ ଦେଖ, ତା'ର ପାଠ ପଢ଼ା ବି ଦେଖିବାକୁ ପଡ଼ୁଛି। ଫିର୍ ପ୍ଲସ୍ ଇଏ ବି ଗୋଟେ ଅଛି ଦେଖିବାକୁ ପଡ଼ୁଛି ସମସ୍ତଙ୍କର। ତାପରେ ମୋ ଘରେ ରଖିଛି ଦେଖେଇଲି, ଡୋଜର୍ ଦେଖେଇଲି। ଡୋଜର୍ ହେଲା ଆମ କୁକୁର, ତା ନାଁ ହେଲା ଡୋଜର୍, ତାକୁ ଦେଖେଇଲି ଭିଡ଼ିଓର ଆରମ୍ଭରୁ। ତାପରେ ଦେଖେଇଲି କଇଁଚ ଦେଖେଇଲି, ତାକୁ ଗୋଟେ ରଖିଛି। ତାପରେ ମୋର ଆଉ ଗୋଟେ ଅଛି ମିଟୁ ରଖିଛି, ମାନେ ଆଙ୍କ 3 ଜଣ। ଆହୁରି ଗୋଟେ ଥିଲା ବିଲେଇ ବି ଥିଲା, ସିଏ ତା'ର ଆକ୍ସିଡେଣ୍ଟ ହେଇଗଲା, ସିଏ ପଳେଇଲା, ତା'ର ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇ 3 ଜଣଙ୍କୁ ମୁଁ ରଖିଛି। ମୋତେ ଟିକେ ଆନିମଲ୍ସ ପ୍ରେମୀ କହିଲେ ଚଳେ। ମୁଁ ଯେମିତି ଆମ ସାର୍ ଯେମିତି ମୋର 2 ଝିଅ ବି ସେମିତି, ଯାହା ଦେଖିଲେ ବି ସବୁ ରଖିବାକୁ ଇଚ୍ଛା। ଏବେ ମଝିରେ ଯାଇଥିଲୁ ବ୍ରହ୍ମପୁର, ତ ଆଉ ଗୋଟେ କଇଁଚ ଆଣିବାକୁ ଯାଇଥିଲୁ, ହେଲେ ଆମକୁ ମିଳିଲାନି ସେ କଇଁଚଟା। ଯେମିତିକି ଯେଉଁ ଶୁଖା କଇଁଚ ସେ ପାଣିରେ ରହିବନି, ସେ ରହିବ ବାହାରେ, ତ ସେ କଇଁଚ ମିଳିଲାନି ମୋତେ। ଏଇଟା ଆସିଥିଲା ସେ ନିଜେ ଆମ ଘର ପାଖକୁ ଆସିଥିଲା। ହଁ, ମୋ ଝିଅ 1 ମନ୍ଥ କି 2 ମନ୍ଥ ହେଉଥିଲା, ସାନ ଝିଅକୁ ମୋର। ତ ସେ ଟାଇମ୍ରେ ଇଏ ଆସିଥିଲା, ମାନେ ମୋ କଇଁଚକୁ ଘରେ ରଖିକି 1 ଇୟର୍ ପାଖାପାଖି ତ ହେଇଗଲାଣି। ସେ ନିଜେ ଆସିଥିଲା ଯେବେଠୁ ଦେଖିକିରି ବହୁତ ସୁନ୍ଦର ଲାଗିଲା, କ୍ୟୁଟ୍ଟା ହେଲା, ମୋତେ ତ ବହୁତ ପସନ୍ଦ, ରଖିଦେଇଥିଲି। ଆଉ ସେ କିଛି ବି ତା'ର ତ ପ୍ରୋବ୍ଲେମ୍ ନାହିଁ, ରଖିଦେଇଥିଲେ ଆରାମରେ। ତାକୁ ଟିକେ ଭାତ ଦେଇଥିଲେ, ଭାତ ଟିକେ ଖାଉଛି, ଆରାମରେ ରହିଯାଇଛି। ଏପଟେ ଦେଖୁଥିବେ ଟିକେ ବାସନ ପଡ଼ିଥିଲା, ତ ହେଲେ ବାସନ ଟିକେ ମାଜି ଦେଇଥିଲି ଜଲ୍ଦି। ଆଉ ଟିକେ ଇଆଡ଼େ କାମ କରୁ ଯାହା ବାସନ ପଡ଼ିଥିବ ଟିକେ କ୍ଲିନ୍ କରିଦେଉଥିବେ, ଇଆଡ଼େ କାମ କରିଦେଉଥିବେ, ଏମିତି ଚାଲିଥିବ, ମାନେ ବେଶୀ ବାସନ ବି ରହିବନି। ଆଉ ନାଇଁ ତ ରଖିଦେଇଥିଲେ ବହୁତ ସାରା ବାସନ ବି ରହିଯିବ, ସେଥିପାଇଁ ବୋଲିକିନା ଟିକେ ମଝିରେ କ୍ଲିନ୍ କରିକିନା ଇଆଡ଼େ କାମ କରିଦେଇଛୁ। ସିଏ ଉଠିନି, ଆଜି ଟିକେ ବର୍ଷା ହେଉଛି, ବର୍ଷା ପାଗ କରୁଛି, ମାନେ ସେ ଟିକେ ଅଧିକ ସମୟ ଶୋଇଗଲା ବୋଲିକିନା ମୁଁ ଟିକେ ଭିଡ଼ିଓ ବି କରିଦେଲି। ଆଉ କିଛି କାମ ବି ମୋର ଟିକେ ସରିଗଲା। ଯଦି ସେ ଅଲଗା ଦିନ ସେ ଏତେ ସମୟ ଶୁଏନି, ଜଲ୍ଦି ଉଠିଯାଏ, ତ ମୋର ବିଲକୁଲ ବି କାମ ସରେନି। ମୁଁ ଭଏସ୍ ଓଭର୍ ଦେଉଛି, ମୁଁ ପାଖକୁ ହେଇକିରି କେମିତି ତା'ର ଦୁଷ୍ଟାମି ଚାଲିଛି ଆପଣମାନେ ଶୁଣୁଥିବେ ପୁରା। ହେଉଛି ଖାଲି ସିଏ। ବହୁତ ଦୁଷ୍ଟ ଗାଇସ୍, ବହୁତ ଦୁଷ୍ଟ। ମୋ ସାନ ଝିଅ ବହୁତ ଦୁଷ୍ଟ ହେଲା, ମୁଁ ନିଜେ କହୁଛି ବହୁତ ଦୁଷ୍ଟ ସିଏ। ମୋ ବଡ଼ ଝିଅ ଟାଇମ୍ ଛୋଟ ଥିଲା ଟାଇମ୍କୁ ମୁଁ ଯଦି ଏମିତି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥାନ୍ତି, ଆରାମରେ ବନେଇଥାନ୍ତି, କାହିଁକିନା ତା'ର କିଛି ଏତେ କିଛି ହେଇନଥିଲା। ତା ଟାଇମ୍ ହେଲା, ତାକୁ ଖୁଆଇଦେଲ, ବାସ୍ କିଛି ଖେଳନା ଦେଇକି ବସେଇଦେଲ, ସିଏ ବସିଥିବ ସେ ଶାନ୍ତିରେ, ନା ପାଟି ନା ତୁଣ୍ଡ। କିଏ ବି ଘରର ପଡ଼ୋଶୀ ବି ଜାଣିବେନି ଯେ ଆଙ୍କ ଘରେ ଗୋଟେ ଛୋଟ ଛୁଆ ଅଛି ବୋଲି। ସେ କେତେବେଳେ କାନ୍ଦିବନି, କେତେବେଳେ ଚିଲେଇବନି, ପାଟି କରିବନି, କିଛି କରିବନି, ସେ ପୁରା ସାଇଲେଣ୍ଟ। ସେ ଖାଇବ, ଶୋଇବ, ବାସ୍। ଭୋକ ହେଲେ ବି କାନ୍ଦିବନି, ପାଣି ବୋତଲ ଧରିବ, ପାଣି ପିଇବ, ଖାଇବ, ପିଇବ, ଶୋଇବ, ବାସ୍। ଏତିକି ହିଁ ତା କାମ। ଆଉ ଇଏ ସାନ ଆମର ଶୋଇବାର ତ ନାଁ ନାହିଁ, ଆଉ ଦୁଷ୍ଟାମିର କହିଲେ ବି ସରିବନି, ଏମିତି ପ୍ରକାର ଦୁଷ୍ଟାମି ସେ। ଆମର ଏପଟେ ରୋଷେଇ ବି ସରିଗଲାଣି। ଭାତ ଦେଖୁଥିବେ ଭିଡ଼ିଓରେ, ଭାତ ହେଇଥିଲା, ଚଣା ମସଲା ହେଇଥିଲା, ଟମାଟୋ ଲାଷ୍ଟରେ ଦେଇଥିଲି କଷାକଷି କରିକିନି, ତାକୁ ମସଲା ବେଶୀ ଗରମ ମସଲା ପକାଇକିନି ତାକୁ ଭାଜି ଦେଖୁଥିବେ ଭିଡ଼ିଓରେ। ଟମାଟୋ ଭଜା ଆମ ଘରର ମୁଖ୍ୟ। ଟମାଟୋ ଭଜା ହେଇଗଲାଣି। ଆଉ ଏଇଟା ଦେଖୁଥିବେ ଲାଉ ଡାଲମା ବନେଇଥିଲି। ଲାଉ ଡାଲମା କରିଥିଲି, ଯେତେବେଳେ ବର୍ଷା ଜୋର ହେଉଥିବ ନା, ଗରମ ଭାତ ସହିତ ଲାଉ ଡାଲମା, ଆଉ କିଛି ଆପଣମାନେ ମାଗିବେ ହିଁ ନାହିଁ, ବହୁତ ଟେଷ୍ଟି ଲାଗିଥାଏ। ଟମାଟୋ ଜର ପଲଉ ବି ହେଇଥିଲା,
सबकिछि रेडी जहाँ यहाँ टे टमाट देती टे सीझा रखी गरम पुनः मु सीझी जाइली ये तार पाठपढ़ा सरला राणी मार क्ले धरिकी बस पड़ला मत जिन देखला मोबाइल धरिकी आसले से पूरा छानिया अनाऊँगी घरे थे आ कौन ये देखु तो शोची के आज आज टे अधिक समय शोला से ना के समय शो ना वर्षा हो झरका खोला रखी टे ठंडा पवन बाजुची गोड़ा गोड़ी शांति से शोची बाहर देखते वर्षा हो कमुची एवं भी झिपझिप वर्षा हो बाहर को आसले एत रिलैक्स लगुच गाइस ओ वर्षा दिन बाहर टे बसते जहाँ पाल्कुन फाल्कुन थी शांति बसबे ये समय बहुत बहुत बढ़िया लगो आम महाराजा बस शांति आपण मैंने भावुवे निजर रखिंट बांधिक भड़ा घर रही कहली 8-10 घर अच्छे मिसिकिना तो आमको पसंद बोली कौन समस्त को पसंद कि से बांधिक रखा पड़ी ये रजा को देखिले से कुआड़ मुंड गल कौन बाहर मुंड खराब करके रखीदे छुआटा सब चिल्लाउव कहीं या ना मो मैरेज आगुरी रखी मो मैरेज आगुरी रखी आम घरे मो जो मैरेज होगा से मत बहुत खुशी लगली पानी आम घर ये छाड़ीना गले कौन चुटी फुटी खोलिकी कौन स्टाइल मार्ला भावुवे चुटी मैंने आज चुटी सफा कर वर्षा को लुगापटा जमी सुकुनी मो चुटी सेमती सुकुनी आटिक भी पवन फैन जो लगी से चुटी खोला करना मत चुटी सुखा पड़ो मो चुटी पूरा झड़ी झड़ी एत पतला हो गला सीना चुटी सुखा को मोर बहुत कष्टकर मत हेयर डायर यूज करने भी डर लगुच अच्छी मो पाखे बाकी यूज करा डर लगुच सबुदिन यूज करी हेयरफॉल हो नॉर्मली तो एमती होउजी कहले समस्ते कहते ना तो झील छोट अच्छी बहुत दुष्ट हो बहुत हसुची चुटी झड़े बोली कहते सतरे सेमती होउची ना आ कौन मु तो जानी से विषय बाकी चुटी बहुत झड़ुची फिर भी सुखिया को ना पतला हो गला झड़ी सुखिया को ना चना मसला मोर चना मसला तो नहीं कड़ी चना कषा देखु देखिले केते बढ़िया लगुच ना स्पाइसी टेस्टी तो मोर हो गला रोसई सरला गाइस कथबार्ता हो रोसई सरला मोर वीडियो करिकिना एपटे आम रजा को बहुत भोक हो गला सी पूरा मत जगिकी रही देखुवे ताको हांडी आमर रोसई हो प्रथम राजा खाइबे महाराजा केमती खाइबे देखिए वीडियो आउ तर देखुच ना गुगु पटी जेबे भी मुझे गाधेकी पानी क्लीन करिकिना सफा करी ना तापर ही तार गुगु सुसु जहाँ कथा ही हम सफा पानी देखले ही से कर गंधा मांडे करमती गाई रजा बहुत फ्रेंडली से मिसीगला मो सांगे पूरा देखो मत देखला मैंने से पूरा मो पाक से भावुँ ये कौन गोटे धरिकिना मो पाक आई से देखी आसी देखो देखो कि अनुची से मोबाइल को मोर बोल कि अनुची कौनटा ये धरिकिना आसी मो पाक डरबे रजा आमर डरबे बिल्कुल बहुत फ्री कहला जहाँ तू जहाँ कर तू मुझे जापारे तू वीडियो कर कौन कर मत भोक लगे मुझे खाइबी जाकि पलैला जाकि खाइबी देखु ना केते क्यूटली खाऊची जे केमती कैच कर जना भी पड़ोनी टक्किना भातटा धर हाँ टक्किना भात धरिकिना खाइब बहुत क्यूट वाला आज ये भात देली कल नेक्स्ट दिन तो फिर से वाश करी सका मन गाधुआ पाध सफा करी भात रांधि खाइब भात ही खाऊँ तार जो खाद्यर कंज मनकर से खाद्य से आणिक देलु से खाइलानी से भात खाइकिना ही रोचे सरला टमाटो पकई ना पूरा लो फ्लेम रखीदी टमाटो सीझला पर्यटन हो गला चना रोसई हो गला एपटे आम डोजर जो पोलाउटा आम से मिटू बोली डाली भात आमर मिटू रजा खाइबे डाली भात कंच रजा खाइबे साधा भात आम जो अच्छी डोजर सी खाइबे पोलाउ यही 3 जन को मोर खाइबा देदेले मोर 10 ରୁ 2% काम सरला है तापर मो 2 झील खाइले माने 5% काम सरला आउ 5% हेलु आम मैंने आम मनकर खाना टाइमटा बहुत एपट सेपट कहीं सार दुकान बंद करके आसला बेलू बहुत लेट हो आज तो वर्षा होते आसे कहीं बोली भावुली आसिले 2:30-3 पाखापाखि आसला सार खाइले तापर मु खाइली तो से 3 बाज जाइए मु खाइला बेलू आप कहे जगुच कहीं भल लगे यार से न आसला पर मत खाया भल लगे से बोले मुझे जगी था आसिले टे मिसिकिना ही खाया पसंद करे
ହେଲେ ଏମାନଙ୍କୁ କ'ଣ ତାଙ୍କମାନେ ଆସିଲା ପର୍ଯ୍ୟନ୍ତ ମୁଁ ଜଗେଇକି ରଖିଥିବି କି ମୁଁ ଏମାନଙ୍କୁ ଖାଇବାକୁ ଦେଇଦିଏ ଆଗରେ ରୋଷେଇ ସରିଲା ମାନେ ଏମାନଙ୍କୁ ଖାଇବାକୁ ଦେଇଦେବି। କିଛି 5-10 ମିନିଟ୍ ବସିଥିଲି ତାପରେ ମୋ ରାଣୀ ମା' ଉଠି ଯାଇଥିଲେ କେମିତି ମୁହଁ ଦେଖୁଛନ୍ତି ତ ଉଠିଥିଲା ଆଦৌ କହିଥିଲି ନା ସୁସୁ ବାସ୍ ସକାଳେ ବେଡ଼ସିଟ୍ ଚେଞ୍ଜ କରିଥିଲି 2ଟା ବେଡ଼ସିଟ୍ ସଫା କରୁଛି ବର୍ଷା ପାଗ ଦେଖୁଥିବେ ତାହେଲେ ସୁସୁ ହେଇଗଲା ହେଲା ତାକୁ ଏବେ ଫ୍ରେଶ୍ କରିଦେଇଥିଲି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ କରିଦେଇଥିଲି। ଏବେ ସେ ଟିକେ ଖାଇବ ସେ ଭାତ ନ ଖାଇଲେ ବି ତା ମୁହଁ ଦେଖୁଥିବେ ଏମିତି କୁଁ ହେବ ଆଉ ସକାଳେ ସେ ଯାହା ଖାଇଥିବ 6:30 7ଟାରେ ଆଉ ଏବେ 12:30 1 ବାଜିଲାଣି କ'ଣ ଛୁଆଟା ଗୋଟେ ଏମିତି ଭୋକରେ ରହିବ କି ଟିକେ ଖାଇବ ଦେଖୁଥିବେ ମୁଁ ଯେଉଁ ଲାଉ ଡାଲମା କରିଥିଲି ରାଗ ପକେଇଛି ଫିର୍ ବି ଲାଉ ଡାଲମା ଟିକେ ଆଳୁ ସିଝା ଫାଳେ ଟମାଟୋ ଭଜା ଘିଅ ଲୁଣ ସବୁ ପକେଇକିନା ଆଣିଛି ମୋ ସାନ ଝିଅ ସବୁ କିଛି ଖାଏ ତାକୁ ଗୋଳାଗୋଳି କରି ମୁଁ ଟିକେ ଖୁଆବାକୁ ଚେଷ୍ଟା କରେ ଆଉ ମୋ ଝିଅମାନେ ଗାଇସ୍ ମୋବାଇଲ ଦେଖନ୍ତିନି ମୋବାଇଲ ନାହିଁ କି ଟିଭି ନାହିଁ ଟିଭି ମୁଁ ଯେବେ ଇଚ୍ଛା ମୁଁ ଲଗେଇଲେ ଦେଖିବି ନାହିଁ ତ ନାହିଁ ଏଇଟା ଦେଖୁଛ ନନା ମନା ଇଏ ତାକୁ କୁକୁ ବୋଲି ନାଁ ଦେଇଛି ଏ ସ୍ପିକରକୁ କେତେ କିଏ ଗୋଟେ ଦେଖାଯାଉଛି ନା ଆକୁ ଏ ସ୍ପିକରକୁ ମୋ ସାନ ଝିଅ କୁକୁ ବୋଲି ନାଁ ଦେଇଛି ତ ସେ ଯେତେବେଳେ ବି ଖାଇ ବସିବେ ଦେଖୁଥିବେ ବୁଢ଼ୀ ମା' ବସିଛନ୍ତି ଗୋଡ଼ ହାତ ଲମ୍ବେଇକିନା କୁକୁ ଲଗା ମୁଁ ଖାଇବି ତ ଏତିକିରେ ମୁଁ ଭିଡ଼ିଓ ରଖିବି ଗାଇସ୍ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଦେଖୁଥିବେ ବିଲକୁଲ ସେ ଶୁଣିବ ନାହିଁ ସେ ବିଲକୁଲ ଶୁଣିବନି ସେ ସ୍ପିକର ଲଗେଇବି ତ ସେ ଖାନା ଖାଇବ ନହେଲେ ଯାକ ସେ ଖାଇବ ନାହିଁ ଆଉ ମୋ 2 ଝିଅ ଯାକ କେବେ ହେଲେ ମୋବାଇଲ ଦେଖିବାଟା ନାହିଁ ମୋ ବଡ଼ ଝିଅ ବି ନାହିଁ ମୋ ସାନ ଝିଅ ବି ନାହିଁ ମୁଁ ଘଣ୍ଟାଟେ ଲାଗୁ ଅଧଘଣ୍ଟା ଲାଗୁ 2 ଘଣ୍ଟା ବି ଲାଗୁ ଖୁଆଇବା ପାଇଁ ଖୁଆଇଦେବି ସେମିତି ଇଆଡ଼େ ସିଆଡ଼େ ବୁଲେଇ ଖେଳନା ଦେଇ ମୁଁ ଗୀତ ଗାଇବି ମୁଁ ଦରକାର ପଡ଼ିଲେ ମୁଁ ନାଚିଦେବି ସବୁ କରିଦେବି ସିନା ଲାଇକ୍ ସେୟାର ସବସ୍କ୍ରାଇବ୍